जो आंटू फिर नहीं घसबे आंटू घसी देले फिर पूरा घा बेतार हेबा कोले कोले स्मूथ स्किन प्रॉपर वाला वगैर घसबो नि ई जगह मान के तोर कपड़ा फसेई गिरी जगे के पानी दे ପଛଆଡ଼େ ଥିବା ଫୁଲ ମାନେ ଆଉ ଟିକେ କାମ ଦେବି ଫୁଲ ବାବା ସେ ଭିତର ଯାକ ସଫା କରିବ ସେ ଭିତର ନ ସଫା କଲେ ତମର ଆଉ ଥରେ ଜ୍ୱର ଆସ ତମେ ଯେତେ ଥର ସଫା କରୁଥିବ ସେତେ କ'ଣ ଦିନକୁ ଥରେ ଆଟଲିଷ୍ଟ କର ରାତିରେ ଶୋଇଲା ପୂର୍ବରୁ ଦିନ ସାରା ଯାହା ମଲା ଲାଗୁଥିବ ରାତିରେ ସଫା ହେଇଯିବ ଗୋଟେ ଥର କରିକରି ଚାଲି ବୁଲି ଯେନ୍ ପାରୁଛନ୍ ସେଟା ବି ନେଇ ପାର ଦେଖ ବେଲେ କେନ୍ଟା ଲୋକ ନାଜଲ ତମର ଗୋଡ଼ ଭଲ ନାଇଁ ହେବା ମାତ୍ର ଗୋଡ଼ଟା ବଢିବାନି ଏଠି ଯଦି କରିବ ତାହେଲେ ଗୋଡ଼ଟା ଆଗକୁ ନି ବଢେ ତାହେଲେ ଆହୁରି ବଢିଯିବ ଘରେ ଛୁଆମାନେ ଖାଇଛନ୍ତି ଔଷଧ ଯେମିତି ଫାଇଲେରିଆ ଔଷଧ ତିନି ବର୍ଷ ଦେଲେ ଔଷଧ ଖାଇଲେ ରଖିବାନି ଘର ମୋର ଏରିଆ ନି ତାଙ୍କର ଭାବ ଆଶା ସବୁବେଳେ
ଇଟା ତ କହିକିରି ଖୁଏଇଛୁ ସାର୍, ନାଇଁ ଆଉ ବି ଅଛନ୍ତି ଏତ୍କିରେ ନିନ, ଇଟା ବେଶୀ ଅଛି, କମ୍ ଥିଲେ ବି ଆମେ ତାଙ୍କୁ ଏଇ ଜିନିଷଟା ତ ବୁଝେଇକିରି ଆମେ ଖୁଏଇଛୁ ନା।